ବୁଟ ଡାଲି ପକେଇ ଦିଅ ନା, ସବୁ ପକେଇ ଦିଅ। ଏଇଟା ଏଇଟା ଏତିକି ଡିପ୍ ଫ୍ରାଇ କରି ପକେଇ ଦିଅ, ବେଶୀ ପକାଅନି, ବେଶୀ ଇଏ କରନି। କୋବି ସନ୍ତୁଳା, ପାମ୍ପଡ଼, ହେଲା ଉଷୁନା ଭାତ, ଡାଲି ଗୋଟେ କେଉଁଠି ଥିବ, ଡାଲି ସେ ପ୍ରେସରରେ ଅଛି। ଆମର ଗୁରୁବାର ଆଜି ମଟନ୍ ଖାଇବୁ, ଗୁରୁବାର ମଟନ୍। ଏଇଟା ଯେଉଁମାନେ ଜାଣିପାରୁଛ ସେମାନେ କହିବ ଗୁରୁବାର ମଟନ୍ କ'ଣ। ଏକ ନମ୍ବର ମାର୍କେଟରେ ଏଇ ଜିନିଷଟା ହିଁ ମିଳିବ, କେଉଁଠି କେଉଁ ଜାଗାରେ ମିଳିବନି। 30 ଟଙ୍କା ନେଇଛି 300 ଗ୍ରାମକୁ। ଆଉ ମଟନ୍ ନୁହଁ ଆଉ କ'ଣ? ବେଶୀ ବଡ଼ ବଡ଼ ଭଲ ଲାଗେନି, ଟିକେ ଛୋଟ ଛୋଟ କରିଦେଲେ। ରାଜା, ଟିକେ ମଟନ୍ ଦେଖେଇଲ କେମିତି ହେଇଛି। ମଟନ? ରାଜା, ମଟନ୍ କିଏ କରୁଛି, ତମେ ନା ସିଏ? ମୁଁ କରିଛି, କିଏ କରିବ? ସିଏ ଶିଖିଛି ନା। ପଜା, ମଟନ୍ କିଏ କରିଛି, ରାଜୁ? ମୁଁ କରିଛି, ଆଉ କିଏ କରିବ? ଯେ କରିବାର ଅଛି। ହଁ, ମାଇଲା ପରା। ମଟନ୍ ହେଇଛି, ପୁରା ସିଝି ଯାଇଛି। ଇଏ କାଳେ ଗୁରୁବାର ପାଳୁଛନ୍ତି ଲୋ। ଗୁରୁବାର କ'ଣ ମଟନ୍ ଖାଇବା ମନା ନା କ'ଣ? ଆରେ, ଏଇଟା ଦେଶୀ ମଟନ। ଲକ୍ଷ୍ମୀ ଠାକୁରାଣୀ କହିଛନ୍ତି ଗୁରୁବାର ଖାଇବ। ଆରେ ଭାଇ, ଏଇଟା ପଣସ କଠା। ଓହୋ, ପଣସ କଠା। ସେଇଆ କହୁନ, ମଟନ ମଟନ ହଉଛ। ଆଉ ତ ପଣସ କଠାକୁ ମଟନ କୁହାଯାଏ ଯେ। ଓହୋ, ଏଇଟା ମୋର ଫେଭରେଟ୍। ଆଜି ଏକ ନମ୍ବର ହାଟରେ ମିଳିଲା ତ ନେଇ ଆସିଲି ଟିକେ, ମୁଁ କହିଲି କରିକି ଖାଇବା। ଆଉ ଦେଖା ହେଉଛି ମସଲା ଟିକେ ଅଧିକା ଯାଇଛି, ଟିକେ ଅଳ୍ପ ମସଲା ମୋତେ ଭଲ ଲାଗେ। ବଡ଼ା ବି ସିଝି ଯାଇଛି। ପୁରା ବଢ଼ିଆ ଲାଗୁଛି। ଗୋଲେଇ ନଗା ପଦ ନକାଟା ଦେଖି, ଗୋଲ ନଗା। আর ଯୋଉ ରାଗ, ଆହା! ଦେଖ, ଇଏ ଗୋଟେ ଅଲେଖଣା ଲୋକ, ଗୁରୁବାରଟାରେ କଲରା ଖାଉଛନ୍ତି। ଏତେ ଅଲେଖଣା ଲୋକ ମୁଁ ସଂସାରରେ ଦେଖିନି। ହଁ, ସେ ରାଗ ପ୍ରବଳ। ଏଇଟା ପାଗ ଚାଲିଛି, ଆଳୁ ପାଗ, କୋବି ସନ୍ତୁଳା, କୋବି ସନ୍ତୁଳା। ଆଉ ଇଏ ହେଲା ଆମର ଦେଶୀ ମଟନ, ଦେଶୀ ମଟନ। ରାଜୁ ଭାଇ ଦେଖୁଛ, ମୁଁ ଆଣିଲି ଜଗତସିଂହପୁର ଭୋଇକି ଭାଡ଼ି କଲରା, ଦେଖିଲା ବେଳକୁ ଇଏ ଲୋକ ମତେ ନ ପଚାରି ଚଳୁ କରିଦେଲେ। ପେଟ କାଟିବ, ଆଜି ରହିଥାଅ। ଆଉ କାଟିବନି। ଆଉ କାଟିବନି କାହିଁକି? କ'ଣ କଲ କି?